ଜୟ ଜଗନ୍ନାଥ। ଆଜି ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଟିକେ ଡେରିରେ ଭିଡ଼ିଓ ଆଣିଲି। ଏବେ ହେଇଗଲାଣି, ରାତି 9ଟା ପରେ ହେଇଗଲାଣି, କାରଣ ଦୋକାନରେ କାମ ଥିଲା। କାମ ଭିତରେ ବି ମୁଁ ଗୋଟେ ଦୁଇଟା ରିଲ୍ସ ବି ପକାଉଥିଲି। ସେଠି ତ ଭଏସ୍ରେ ଭିଡ଼ିଓ କଲା ମାନେ ଦୁନିଆ ଗାଡ଼ି ସାଉଣ୍ଡ, ସେ ଫର୍ଣ୍ଣିଚର ଦୋକାନର ସେ ସାଉଣ୍ଡ, ତେଣୁକରି ମୋ ଦୋକାନରେ ଜମା ଭିଡ଼ିଓ କରିପାରେନି, ଯାହା ରିଲ୍ସ ପକାଏ। ଆଉ ମୋର ତ କେତେବେଳେ ବି ମୋତେ ସମୟ ନାହିଁ ଟିକେ ବସି ପଡ଼ିବା କି ଉଠି ପଡ଼ିବା କି ଶୋଇ ପଡ଼ିବା। ଦୋକାନର, ରୋଷେଇ, ଛୁଆ, ଏ ତିନିଟା ସାରା ଭିତରେ, କାମ ଭିତରେ ମୁଁ ପୁରା ବେଶୀ ହେଇଯାଉଛି। ଆସିଲେ ବି ଦୋକାନରୁ ଏତେ ଟାୟାର୍ଡ଼ ହେଇଥାଏ ଯେ ମୁଁ ଭିଡ଼ିଓ ବି ବନେଇ ପାରେନି ଆଉ ଇଚ୍ଛା ହୁଏନି। ରୋଷେଇ କରି ଆସିଲା ମାନେ 9:30ରେ ଆସି, 9:30 ଆସିଲା ପରେ ରୁଟି କର, ପୁଣି ଯାହା ତା ସାଙ୍ଗରେ ଡାଲମା କରେ କି ତରକାରୀ କରେ, ଯାହା କରେ, ଖାଇସାରିଲା ପରେ ଆଉ ଇଚ୍ଛା ହୁଏନି ଭିଡ଼ିଓ ବନେଇବା ପାଇଁ, ଶୋଇପଡ଼େ। ଆଉ ଏବେ ଭାବିଲି କି ଭିଡ଼ିଓ କରିବାର କାରଣ, କାଲି କରିବା କଥା। କାଲି ମୁଁ ଗୋଟେ ରିଲ୍ସ ଛାଡ଼ିଥିଲି ଆଉ ସେ ରିଲ୍ସଟାରେ 2-3 ଘଣ୍ଟା ପରେ ମୁଁ ଦେଖିଲି 1K, sorry, 1.3K view ଯାଇଛି। ଏଇଭଳିଆ ଯଦି ମୋତେ ଟିକେ ସପୋର୍ଟ କରିବେ, ତାହେଲେ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ମୋର ଧନ୍ୟବାଦ, ଯେଉଁମାନେ ସବୁ ମୋର ଫଲୋଅର୍ସ। ଆଉ ଏମିତି ଟିକେ ଯଦି ସପୋର୍ଟ କରିବେ, ତାହେଲେ ମୁଁ ଆଗକୁ ଯାଇପାରିବି ଆଉ ମୋ ରୁଦ୍ରର ଭବିଷ୍ୟତ ବି ଗଢ଼ିପାରିବି। ଆଉ କାରଣ ମୁଁ ମୋ ରୁଦ୍ର ପାଇଁ ହିଁ ଯାହା କରୁଛି, ମୋ ରୁଦ୍ର ପାଇଁ କରୁଛି। ହଁ, ଆଉ ଗୋଟେ କଥା, ଯେଉଁମାନେ ଭାବୁଛନ୍ତି ମୋ ସ୍ୱାମୀ ନାହିଁ ମୋ ପାଖରେ, କିନ୍ତୁ ମୋ ସ୍ୱାମୀ ଅଛନ୍ତି। ସେ ଗାଡ଼ି ଚଲାନ୍ତି। ଏବେ ଆସିକି ଅଛନ୍ତି, ଡ୍ୟୁଟିରୁ ପଳେଇ ଆସିଛନ୍ତି। ଡ୍ୟୁଟି ଏବେ ଅଫ୍ ସିଜିନ୍ ପାଇଁ ବନ୍ଦ ଅଛି। ପୁଣି ଡ୍ୟୁଟି କେବେ ଠିକ୍ କଲେ ଯିବେ। ସିଏ ଅଛନ୍ତି ଯେ ଆଜି ଗାଁକୁ ଟିକେ ଯାଇଛନ୍ତି, ସେଥିପାଇଁ ଆମେ ମା ପୁଅ ଆଜି ଅଛୁ। ଏବେ ଦୋକାନରୁ ଆସିକି ଟିକେ ଅଟା ଦଳିକି ଅଛି। ଅଟା ଦଳିବାରେ ବି ତାମାନେ ରୁଦ୍ର ମୋତେ ହଇରାଣ କରୁଛି, ମୁଁ ଦଳିବି କହୁଛି। ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ଗ୍ୟାସ୍ ନାହିଁ, ତେଣୁକରି ମୋତେ ଚୁଲିରେ ରୋଷେଇ କରିବାକୁ ପଡ଼ିବ। ଏଇନା ବସେଇ ଦେଇଛି ଟିକେ ଛୋଲେ ତରକାରୀ। ଛୋଲେଟାକୁ ସିଝେଇ ଦେଇଛି, ମାନେ ଆଳୁ ଛୋଲେ ମିଶେଇକିରି କରିବି। ଆଉ ମୁଁ କରିସାରିଲା ପରେ ରୁଦ୍ର ପଛରେ ପଛରେ ଟିକେ କହୁଛି। ଆଉ ଏମିତି ଯଦି ସପୋର୍ଟ କରିବେ, ତାହେଲେ ଆମ ରୁଦ୍ର ପାଇଁ ମୁଁ କିଛି କରିପାରିବି। ଏମିତି ବି ମୋର କହିବାକୁ ଗଲେ ଚୁଲି ନାହିଁ କି ଚାଳ ନାହିଁ, ଭଡ଼ାରେ ରହୁଛି। ତା ବାପା କଥା କହୁଛନ୍ତି କି ମୁଁ ର ବାବା, ମୁଁ ତାଙ୍କୁ ଝଗଡ଼ା କରିପାରୁଛି। ସିଏ ଗୋଟେ ଏମିତି ମଣିଷ ଯେ ନା ତାକୁ ଝଗଡ଼ା କରିପାରୁଛି, ନା ତଡ଼ି ପାରୁଛି, ନା ରଖିପାରୁଛି। ଅଛନ୍ତି ତ ଯାହାହେଲେ ବି କ'ଣ କରିବି? 4 ବର୍ଷ, ମୋ ପୁଅ ହେଲା ବୋଲି 4 ବର୍ଷ ଡିଷ୍ଟାନ୍ସରେ ରହିଲୁ। ତାପରେ ପୁଅ ବଡ଼ ହେଲା ପରେ ସେ ଯେତେବେଳେ ଆସିବାକୁ ଚାହିଁଲେ, ମୁଁ ଅନୁମତି ଦେଲି, ସେ ଆସିଲେ। କାରଣ ମୋ ଛୁଆର ବାପ ଦରକାର ଥିଲା। ଯେତେବେଳେ ସେ ବାପା ବାପା ଖୋଜିଲା ବେଳକୁ ସେ ଆସିକରି ପହଞ୍ଚିଗଲେ। ସେଥିପାଇଁ କି ମୁଁ ଆଉ କିଛି ନ କହିକିରି ମୁଁ ଚାହିଁଲି ଯେ ହଁ, ସିଏ ବି ଆସନ୍ତୁ। କିନ୍ତୁ ସିଏ ଯେତେବେଳେ ରୁଦ୍ର ଦେହରେ ରହିଥିଲା, ଦୁନିଆ ଦୁର୍ନାମ ଦେଇକିରି ସେ ମୋଠୁ 4 ବର୍ଷ ଅଲଗା ରହୁଥିଲେ। ଏଠି କିଛି କାହାଣୀ। ଆଉ କ'ଣ କରିବି? ଯଦି ଏମିତି ଟିକେ ସପୋର୍ଟ ଆପଣମାନଙ୍କର ରହିବ, ଲାଇକ୍ ଲାଇକ୍ ଯଦି ଲାଇକ୍ କଥା ଅଲଗା, ଯଦି ମୋ ଭିଡ଼ିଓ ଆଗେ ଦେଖନ୍ତୁ, ସହଯୋଗ କରନ୍ତୁ, ତାପରେ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ କାହାକୁ ଜବରଦସ୍ତି କରୁନି। ଆଉ ଯଦି ମୋଠୁ କିଛି ମୋର ଅନୁଭୂତି ଯାହା ଛୋଟରୁ ଏପର୍ଯ୍ୟନ୍ତ ଯାହା ଦୁଃଖ କଷ୍ଟ ସହି ଆସିଛି, ତାହା ମୁଁ ଧୀରେ ଧୀରେ ସମୟ ପାଇଲେ କହିବି। ଯଦି ଆପଣମାନେ ଚାହାନ୍ତି, ମୋତେ ସପୋର୍ଟ କରନ୍ତି, ତାହେଲେ ମୋ ସଂଘର୍ଷର କାହାଣୀ ମୁଁ ନିହାତି ଆପଣଙ୍କ ପାଖରେ ରଖିବି। ଆଉ କାଲି ଭିଡ଼ିଓ ପାଇଁ ମୁଁ ବହୁତ ଖୁସି ଅଛି। କାଲି ଯେତିକି ମୋର ଭିଉ ଯାଇଛି, ଏମିତି ଟିକେ ଯାଆନ୍ତା ହେଲେ ମୁଁ ଟିକେ ଖୁସି ହୁଅନ୍ତି। ସେଥିପାଇଁ ମୋତେ ଇଣ୍ଟରେଷ୍ଟ ହୁଏ ନାହିଁ ଭିଡ଼ିଓ ଛାଡ଼ିବା ପାଇଁ। ଭିଉ ଦେଖିଲା ପରେ ୟୁଟ୍ୟୁବରେ ତ ଆଗରୁ ମୁଇଁ ବେଶୀ ଛାଡ଼ୁନଥିଲି। ଫେସବୁକ୍ରେ ଛାଡ଼ିଲା ପରେ ଯେତେବେଳେ ଦେଖିଲି କି ୟୁଟ୍ୟୁବରେ ଟିକେ ଭିଉ ଯାଉଛି ଅଳ୍ପ ଅଳ୍ପ କିଛି, ସେଥିପାଇଁ ମୁଁ ୟୁଟ୍ୟୁବରେ ଏବେ ପକାଉଛି। ଯଦି ୟୁଟ୍ୟୁବରେ ଏମିତି ସପୋର୍ଟ ରହିଲା, ତାହେଲେ ମୁଁ ନିହାତି ଭିଡ଼ିଓ ଆଣିବି। ରହିଲି।